ତମ ବାପାଙ୍କ ନାଁ କଣ? ଆଉ ତମ ପୋଷ୍ଟ ନାଁ କଣ? ପୋଷ୍ଟ ଥାନା ଜିଲ୍ଲା ଆଉ ତମେ କୋଉ ସ୍କୁଲରେ ପାଠ ପଢୁଛ? ଜୟପାଠରେ। ତମ ଦିଦିଙ୍କ ନାଁ କଣ? ତମେ କୁହ ତମ ନାଁ କଣ? ଆଉ ତମ ଗାଁ ନାଁ କଣ? ପଦ୍ମନାଭପୁର। ଆଉ ପୋଷ୍ଟ ଥାନା ଜିଲ୍ଲା ତମେ କୋଉଠି ପାଠ ପଢୁଛ? କୋଉ ସ୍କୁଲରେ? ଅଙ୍ଗନବାଡି ଦିଦିଙ୍କ ନାଁ କଣ? ତମ ନାଁ କଣ? କଣ? ତମ ଘର କୋଉଠି? ପୋଷ୍ଟ ଥାନା ଜିଲ୍ଲା ଜିଲ୍ଲା ନାଁ କଣ? କେନ୍ଦ୍ରାପଡ଼ା। ହଁ। ତମ ବାପାଙ୍କ ନାଁ କଣ? ଆଉ ତମ ଡ୍ରେସ୍ ଠିକ୍ କର। ତମ ନାଁ କଣ? ସାଇ ମଣ୍ଡଳ। ତମ ଗାଁ ନାଁ? ପୋଷ୍ଟ ଥାନା ଜିଲ୍ଲା ତମେ ଅନେଇଲ। ତମ ନାଁ କଣ? ଜୋର ପାଟିରେ କୁହ। ତମ ନାଁ କଣ? ଆଉ ତମ ଗାଁ ନାଁ କଣ? ପଦ୍ମନାଭପୁର। ପୋଷ୍ଟ ଥାନା ଜିଲ୍ଲା ଜିଲ୍ଲା ଜୋର ପାଟିରେ କୁହ। କେନ୍ଦ୍ରାପଡ଼ା। ହଁ। ତମ ନାଁ କଣ? କଣ? ଆଉ ତମ ଗାଁ କୋଉଠି? ପୋଷ୍ଟ ଥାନା ଜିଲ୍ଲା କେନ୍ଦ୍ରାପଡ଼ା। ମନେ ଅଛି? ତମ ନାଁ କଣ? ତମ ନାଁ କଣ?